शुभ सकाळ पिलामाने केमिति अछ पिलामाने भल अछ कि रे। अच्छा हाँ ठीक अच्छे। अच्छा ए कोरोना महामारी चलती तुम सब मुहर मास्क बांधुच। अच्छा ताले तुम साई पड़सा पिला भी कह सांग साथी मान भी मास्क बांधापी कह। ପିଲାମାନେ ପାଠ ପଢ଼ିବାକୁ ପ୍ରସ୍ତୁତ ଅଛ ତ? ଆଚ୍ଛା ଚାଲ ଆମେ କିଛି ପାଠ ପଢ଼ିବା। ପାଠ ପଢ଼ିବାକୁ ଯିବା ପୂର୍ବରୁ ଆମେମାନେ ମିଳିମିଶି କିଛି ଆଲୋଚନା କରିବା। କହିଲ ଦେଖି, ଏକ ବର୍ଷକୁ କେତୋଟି ଋତୁ? ହଁ କୁହ କୁହ କୁହ। 6ଟି ଋତୁ। ଆଚ୍ଛା ଏ 6ଟି ଋତୁ ମଧ୍ୟରୁ କିଏ ଶ୍ରେଷ୍ଠ ବା କିଏ ସବୁଠୁ ବଡ଼ ବୋଲି ଆମେ ଚିନ୍ତା କରୁଛନ୍ତି? ନା ବର୍ଷା ଋତୁ। ଏବେ ତ ବର୍ଷା ଋତୁ ଚାଲିଛି। ଆଚ୍ଛା କହିଲ ପିଲାମାନେ, ବର୍ଷା ହେଲେ ତୁମମାନେ କ'ଣ କର? କୁହ କୁହ କ'ଣ କର? ଆଚ୍ଛା ମୁଁ କହିଦେଉଛି ଶୁଣ। ମୁଁ ମୋ ପିଲାବେଳେ ବର୍ଷା ହେଲେ ବର୍ଷା ପାଣିରେ କାଗଜ ଡଙ୍ଗା କରି ଭସାଉଥିଲି। ତୁମେ ବି ସେମିତି କାଗଜ ଡଙ୍ଗା ଭସାଉଛ ନା ନାଇଁ ରେ? ଭସାଉଛ? ହଁ ଆସ ଆମେ ଏବେ ସେଇ କାଗଜ ଡଙ୍ଗା ବିଷୟରେ କିଛି ପଢ଼ିବାକୁ ଯିବା। କ'ଣ କେଉଁ ଶ୍ରେଣୀ? ନା ତୃତୀୟ ଶ୍ରେଣୀର ଚତୁର୍ଥ ପାଠ ହେଲା, ପଦ୍ୟଟିର ନାମ ହେଲା ଭାସି ଯା ମୋର କାଗଜ ଡଙ୍ଗା। ଏବେ ମୁଁ ଗୀତଟିକୁ ଗାଇବି, ତୁମମାନେ ବି ମନ ଦେଇ ଶୁଣୁଥିବ। ଯେତେବେଳେ ମୁଁ ତୁମକୁ କହିବି ତୁମମାନେ ସେହିପରି ଗାଇବ। ମୁଁ ଗାଉଛି ଶୁଣ ଟିକେ ମନ ଦେଇ। ପବନ ବହୁଛି ଝିପି ଝିପି ମେଘ ବରଷଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି, କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରି। ଆଚ୍ଛା ଏଇଠି ଦେଖିବା, ତୁମେ ଦେଖିଛ ନା ବର୍ଷା ବେଳେ କ'ଣ ହେଉଛି ସବୁ ଜାଣିଛ, କିନ୍ତୁ ଟିକେ ଧ୍ୟାନ ଦେଇ ଶୁଣିବା। ବର୍ଷା ଋତୁରେ ଝିପି ଝିପି ବର୍ଷା ସହିତ ସୁଲୁସୁଲିଆ ଥଣ୍ଡା ପବନ ବହୁଥାଏ। ଆକାଶରେ ବିଜୁଳି ଚମକୁଥାଏ। ମଝିରେ ମଝିରେ ଘଡ଼ଘଡ଼ି ଶବ୍ଦ ଶୁଣାଯାଉଥାଏ। ବର୍ଷା ହେଲା ବେଳେ ତୁମକୁ ମଜା ଲାଗେ ନା ନାହିଁ? ଭାରି ମଜା ଲାଗେ ନା? ଆଚ୍ଛା ବର୍ଷା ପାଣି ଘରର ଚାଳ ଉପରେ ପଡ଼ି ଓଳି ଅର୍ଥାତ୍ ଚାଳର ତଳ ଭାଗରୁ ଗଡ଼ି ଆସି ଗାଁ ଦାଣ୍ଡରେ ସୁଅ କାଟି ଚାଲୁଥାଏ। ସେହି ବର୍ଷା ପାଣି ବା ଓଳିରୁ ତଳକୁ ଗଡ଼ି ପଡ଼ିଲା ବେଳେ ସେଥିରୁ ଅସଂଖ୍ୟ ପାଣି ଫୋଟକା ତିଆରି ହୋଇ ଭାସି ଯାଉଥାଏ। ତୁମେ କେବେ ଦେଖିଛ କି ରେ ପିଲେ? ସେ ପାଣି ଫୋଟକା ହେଇଯାଉଥିବ, ସେଇ ଫୋଟକାକୁ ଯଦି ତୁମେ ଛୁଇଁଦେବ ସିଏ ଫାଟିଯିବ। ନହେଲେ ସେଇ ଫୋଟକା ଗୁଡ଼ିକ ଗୋଲ ଗୋଲ ହୋଇ ପାଣିରେ ସୁନ୍ଦର ଭାବରେ ଭାସୁଥିବେ। ଆମକୁ ଦେଖିବାକୁ ଭାରି ସୁନ୍ଦର ଲାଗିବ। ଏଇଠି ପିଲାମାନେ ଦେଖିବା, ବର୍ଷା ହେଲା ବେଳେ ସାଧାରଣତଃ ବିଜୁଳି ଓ ଘଡ଼ଘଡ଼ି ହୁଏ। ଆଚ୍ଛା କିଏ କହିପାରିବ କି ବିଜୁଳି ଓ ଘଡ଼ଘଡ଼ି କାହିଁକି ହୁଏ? ହଁ କହିପାରିବ? ଆଚ୍ଛା ଶୁଣ ମୋ ଠାରୁ। ଆକାଶରେ ମେଘ ସହ ମେଘର ଧକ୍କା ହେଲେ ବିଜୁଳି ଓ ଘଡ଼ଘଡ଼ି ସୃଷ୍ଟି ହୁଏ। ଏବେ ଟିକେ କହିଲ ଦେଖି, ପ୍ରଥମେ କାହିଁକି ବିଜୁଳି ମାରେ, ତାପରେ କାହିଁକି ଘଡ଼ଘଡ଼ି ଆସେ? ଶୁଣିଛ ନା ଏପରି କେବେ? ଏଇଠି ଟିକେ ଅଳ୍ପ ମନେ ରଖିବା ଆମେ। ନା ଶବ୍ଦର ଗତି ଆଲୋକର ଗତି ଠାରୁ କମ୍, ତେଣୁ ବିଜୁଳି ଆଲୋକ ପ୍ରଥମେ ଆସେ, ତାପରେ ଘଡ଼ଘଡ଼ି ଶବ୍ଦ ଆସେ। ତୁମେମାନେ ବଡ଼ ହେଲେ ଏସବୁକୁ ବିଜ୍ଞାନରେ ବହୁତ ବିଷୟରେ ପଢ଼ିବ, ବହୁତ ବି ଜାଣିପାରିବ। ଏଠି ଶୁଣିଲ ସେ ପାଣି ଫୋଟକା କେମିତି ସୁନ୍ଦର ଲାଗିଲା। ପୁଣି ବି ଆମେ ଯିବା ଦ୍ୱିତୀୟ ଅନୁଚ୍ଛେଦକୁ। ଗୀତଟି ମୁଁ ଗାଉଛି। ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା, ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ଏଇଠି ପିଲାଟି କ'ଣ କରୁଛି? ତାର କାଗଜ ଡଙ୍ଗାକୁ ବିଜୁଳି ଓ ଘଡ଼ଘଡ଼ି ଓ ମେଘ ପବନକୁ ନ ଡରିବା ପାଇଁ କହୁଛି। ପୁଣି କହୁଛି ଯେ ମୁଁ ତୋତେ ହସି ହସି ବିଦାୟ ଦେଉଛି, ତୁ ଝୁଲି ଝୁଲି ବହୁତ ଦୂରକୁ ଯା। ଆମମାନେ ବି ଡଙ୍ଗାକୁ ଆମେ ଛାଡ଼ି ତାକୁ ହାତରେ ଆହୁଲା ମାରି ଛାଡ଼ୁଛ ନା ନାହିଁରେ ବର୍ଷା ପାଣିରେ? ତାକୁ ଆଗକୁ ଆଗକୁ ଯିବା ପାଇଁ ଆମେ ପାଣି ପଛପଟୁ ଠେଲୁଛ। ଠିକ୍ ସେମିତି ସେଇ ପିଲାଟି ହସି ହସି ବିଦାୟ ଦେଲା। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ,
ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। କାର୍ତ୍ତିକ ମାସରେ ସେମାନେ କ'ଣ କରୁଥିଲେ? ସାଧବ ପୁଅମାନେ ବୋଇତ ମେଲେଇ ଦରିଆରେ ଅର୍ଥାତ୍ ସମୁଦ୍ରରେ ସେମାନେ କ'ଣ କରୁଥିଲେ? ତାଙ୍କରି ଡଙ୍ଗାକୁ ନେଇକିରି ଯାଉଥିଲେ। କ'ଣ ନା ପୂର୍ବକାଳ ଆମ ରାଜ୍ୟରେ ସାଧବ ପୁଅମାନେ କାର୍ତ୍ତିକ ମାସରେ ବୋଇତରେ ଦୂରଦେଶକୁ ବେପାର ବଣିଜ କରିବାକୁ ଯାଉଥିଲେ। କାର୍ତ୍ତିକ ମାସରେ ସେମାନେ ଯାତ୍ରା ଆରମ୍ଭ କରୁଥିଲେ। କାରଣ ନା କାର୍ତ୍ତିକ ମାସରେ ଉତ୍ତର ଦିଗରୁ ପବନ ବହେ। ଏହି ପବନ ବୋଇତ ବା ଡଙ୍ଗାକୁ ଆଗକୁ ଯିବାକୁ ସାହାଯ୍ୟ କରେ। ସେତେବେଳେ କ'ଣ ଥିଲା ରେ? ଏମିତି ଯନ୍ତ୍ରଚାଳିତ ଡଙ୍ଗା ନଥିଲା ବା ନୌକା ନଥିଲା। ସେମାନେ ପାଲ ଟଣା ବୋଇତ ସାହାଯ୍ୟରେ ଯାଉଥିଲେ। ସେଇ ପାଲ ଟଣା ବୋଇତରେ ପବନ ଯେଉଁ ଦିଗରେ ଯିବା ପାଇଁ ଡଙ୍ଗାଟି ଯାଉଥିଲା। ସମୁଦ୍ରରେ ବୋଇତ ନେଇ ଯିବାବେଳେ ଯଦି ବା କେବେ ଝଡ଼ ବର୍ଷା ଆସୁଥିଲା, ସେମାନେ ସେଇ ଝଡ଼ ବର୍ଷାକୁ ଖାତିର ନ କରି ନିଜ ବ୍ୟବସାୟ ଆରମ୍ଭ କରୁଥିଲେ। ଆଷାଢ଼ ମାସରେ ଯେତେବେଳେ ଦକ୍ଷିଣ ଦିଗରୁ ପବନ ବହେ, ପୁଣି ଥରେ ବୋଇତ ଫେରି ଆସିବାରେ ଏହା ସାହାଯ୍ୟ କରେ। ତେଣୁ ସାଧବମାନେ ଆଷାଢ଼ ମାସରେ ନିଜ ରାଜ୍ୟକୁ ଫେରୁଥିଲେ। ପୁଣି ଦେଖିବା, ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାରି, ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଆସିଲା ବେଳେ ସେମାନେ କେଉଁମାନେ? ନା ସାଧବମାନେ ବୋଇତରେ ଧନରତ୍ନ ବୋଝେଇ କରି ସମସ୍ତେ ମିଳିମିଶି ଫେରୁଥିଲେ, ନିଜ ନିଜ ଘରକୁ ଫେରି ଆସୁଥିଲେ। ଏହି ସମୟରେ ଝିଅ ବୋହୂମାନେ ବୋଇତ ମଙ୍ଗରେ ନଡ଼ିଆ ବାଳି ପାଣି ଢାଳୁଥିଲେ, ଧୂପ ଦୀପ ହୁଳହୁଳି ପକାଇ ବୋଇତକୁ ବନ୍ଦାଉଥିଲେ ଓ ସାଧବମାନଙ୍କୁ ଘରକୁ ପଛଟି ଆଣୁଥିଲେ। କ'ଣ କରୁଥିଲେ? ନା ଯେଉଁମାନେ ଯାଇଥିଲେ ସେମାନଙ୍କୁ ଘରକୁ ପାଛୋଟି ଆଣୁଥିଲେ। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳ, ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ଯେଉଁ ଗୀତ ଲେଖିଛନ୍ତି କବି, ଏଠାରେ ପୂର୍ବକାଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ କହିଛନ୍ତି ଯେ ସେହି ପୁରୁଣା ସମୟ ଆଉ ନାହିଁ। ବର୍ତ୍ତମାନର ସମୟ ବା ଯୁଗ ବଦଳି ଯାଇଛି। ଯନ୍ତ୍ରଚାଳିତ ଜାହାଜରେ ପାରାଦୀପ ବନ୍ଦରରୁ ଦେଶ ବିଦେଶକୁ ବିଭିନ୍ନ ଜିନିଷ ରପ୍ତାନି କରାଯାଉଛି। ପାରାଦୀପରେ ବନ୍ଦର ତିଆରି ହୋଇଯାଇଛି। ପାରାଦୀପ ବନ୍ଦରରୁ ବହୁ ସଂଖ୍ୟାରେ ଜାହାଜ ବାହାରି ସମୁଦ୍ରରେ ବାଣିଜ୍ୟ ବେପାର ପାଇଁ ଯା ଆସ କରୁଛି। ଏହି ପାରାଦୀପ ବନ୍ଦର ତିଆରି ହେବା ପରେ ଓଡ଼ିଶା ଏକ ଧନଶାଳୀ ରାଜ୍ୟ ହୋଇପାରିଛି। ପିଲାଟି ଡଙ୍ଗାଟିକୁ କହୁଛି, ଅଟକି ଗଲୁ କି ଅର୍ଥାତ୍ ରହିଗଲୁ କି ମୋ କଥା ଶୁଣି, ଭାସିଯା ମୁଁ ତୋତେ ହସି ହସି ବିଦାୟ ଦେଉଛି। ପିଲାମାନେ ଏଠି ଦେଖିବା, ପାରାଦୀପ ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅଛି। ଠିକ୍ ଆମର ପାରାଦୀପ ବନ୍ଦର ପରି ଆମର ନିକଟରେ ଗୋପାଳପୁରରେ ମଧ୍ୟ ଗୋଟେ ବନ୍ଦର ଅଛି। ଶୁଣିଛ ନା ନାଇଁ କେବେ ଗୋପାଳପୁର ବନ୍ଦର କଥା? ଆଚ୍ଛା, ଏଇ ହାତେ ତୋତେ ଗଢ଼ିଛି ମୁଁ ତ କେତେ ଭରସାରେ, ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ପୁଣି ଥରେ ପିଲାଟି କହୁଛି, ହେ ଡଙ୍ଗା, ମୁଁ ତୋତେ କେତେ ଆଶା ଓ ଭରସା ନେଇ ତିଆରି କରିଛି। ଏହିପରି ବରଷାରେ ତୋ ସହିତ ଖେଳି ମଜା କରିଛି। ତେଣୁ ତୁ ଭାସି ଭାସି ଯା। ଏହିପରି ଅନେକ ଡଙ୍ଗାକୁ ବା ତୋର ନୂଆ ନୂଆ ସାଙ୍ଗସାଥୀକୁ ବାଟରେ ମିଶୁଥା। ଆଚ୍ଛା ପିଲାମାନେ ଟିକେ ଶୁଣିବା, ଗୀତଟିରେ ଆମକୁ କୁହାଯାଇଛି ସାଧବମାନେ କାର୍ତ୍ତିକ ମାସରେ ବାଣିଜ୍ୟ କରିବାକୁ ଯାଉଥିଲେ। ସେମାନେ ଯେତେବେଳେ ଯାତ୍ରା ଆରମ୍ଭ କରୁଥିଲେ, ସେମାନଙ୍କର ଘରର ଝିଅ ବୋହୂମାନେ ବୋଇତକୁ ବନ୍ଦାପନା କରି ଶଙ୍ଖ ହୁଳହୁଳି ବଜାଇ ପଠାଉଥିଲେ। ସେହିଦିନ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ଆଚ୍ଛା ତମମାନେ ମନେ ପକା ଟିକେ, ତମମାନେ କଦଳୀ ପଟୁଆରେ ଡଙ୍ଗା ଭସଉଛ ନା ରେ?
ଆକା ମା ବଇ ପାନ ଗୁଆ ଥୋଇ ଗୀତ ଗାଉଅଛନ୍ ନାହିଁ। ସେଇ ପୁରୁଣା ପରମ୍ପରା ବା ପୂର୍ବକାଳର ପରମ୍ପରା ଆମର ଆଜି ପର୍ଯ୍ୟନ୍ତ ବି ଚାଲି ଆସିଅଛି। ଏସବୁ ହେଲା। ଆଚ୍ଛା, ତୁମମାନେ କ'ଣ କରିବ? ଗୀତଟିକୁ ସବୁବେଳେ ଅଳ୍ପ ଅଳ୍ପ ଅଭ୍ୟାସ କରୁଥିବ, ଗୀତଟି ମନେ ରଖୁଥିବ। ଆଉ କେଉଁଠି ଅସୁବିଧା ହେଲା ତାହେଲେ ପୁଣି ଥରେ ନୂଆ ଶ୍ରେଣୀରେ ଆମେମାନେ ବୁଝିବା ଆଉ ଆର କିଛି ନୂଆ ଶବ୍ଦ ଆଉ ଅଭ୍ୟାସ କାର୍ଯ୍ୟକୁ ଆମେ ପୁଣି କରିବାକୁ ଯିବା। ଏଠି ରହିବା ଆଜି ପାଇଁ। ଆଚ୍ଛା, ରହିବା ଆମେ ସବୁ।